ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ, ଏହା ଆଶା କରି କାହାଣୀ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୋଟିଏ କଥା ତ ପ୍ରାୟ ସମସ୍ତେ ଜାଣିଛନ୍ତି କି ଖାଦ୍ୟ, ବସ୍ତ୍ର ଓ ବାସଗୃହ ମନୁଷ୍ୟର ମୌଳିକ ଆବଶ୍ୟକତା ଅଟେ। କେଉଁଠି କେଉଁଠି ତ ଏହି ସୁବିଧା ଭରପୁର ମାତ୍ରାରେ ଥିବାରୁ ଲୋକେ ବିନ୍ଦାସରେ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ କେଉଁଠି କେଉଁଠି ଏହି ସୁବିଧାର ଏତେ ଅଭାବ ଅଛି ଯେ ଲୋକେ ହସ ଖୁସିରେ ବଞ୍ଚିବା ତ ଦୂରର କଥା, ଗୋଟେ ଓଳି ଖାଇସାରିବା ପରେ ଆର ଓଳିରେ କ'ଣ ଖାଇବେ ଏହା ଭାବି ମୁଣ୍ଡରେ ହାତ ଦେଇ ଦିଅନ୍ତି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଏସିଆର 5ଟି ସବୁଠାରୁ ଗରିବ ଦେଶ ବିଷୟରେ କହିବାକୁ ଯାଉଅଛୁ, ଯେଉଁଠାରେ ଅନାହାରର କାରଣରୁ ପ୍ରତ୍ୟେକ ଦିନ ଲୋକଙ୍କୁ ଛଟପଟ ହୋଇ ଜୀବନ ହରାଇବାକୁ ପଡ଼ୁଅଛି। ଏସିଆର ଏହି ଗରିବ ଦେଶମାନଙ୍କ ବିଷୟରେ କଥା ହେବା ପୂର୍ବରୁ ଆପଣ ଏହା ଜାଣି ନିଅନ୍ତୁ ଯେ କୌଣସି ଦେଶ ଧନୀ କିମ୍ବା ଗରିବ ଏହା କିପରି ଜଣାପଡ଼େ। ସେଥିପାଇଁ ଏହି କ୍ଷେତ୍ରରେ ଦେଶର ପପୁଲେସନ୍, ଜିଡିପିର ଭାଗିଦାରୀ, ଦେଶରେ ଲୋକଙ୍କର ମୁଣ୍ଡ ପିଛା ଆୟ ଓ ସେ ଦୈନିକ କେତେ ରୋଜଗାର କରୁଅଛି, ଏହିସବୁ ବ୍ୟତୀତ ସେହି ଦେଶର ବିଭିନ୍ନ ଯୋଜନା ଆଦିରୁ ମଧ୍ୟ ଦେଶ ଧନୀ କିମ୍ବା ଗରିବର ଅନୁମାନ କରାଯାଇଥାଏ। ନମ୍ବର 1, ଆଫଗାନିସ୍ତାନ। ବନ୍ଧୁଗଣ, ଆଫଗାନିସ୍ତାନ ସେହି ଦେଶ ଯାହାକୁ ଏସିଆର ସବୁଠାରୁ ଗରିବ ଦେଶ ରୂପେ ମନାଯାଏ। ସାଉଥ ଓ ସେଣ୍ଟ୍ରାଲ ଏସିଆ ମଧ୍ୟରେ ଆସୁଥିବା ଏହି ଦେଶର ଲୋକଙ୍କୁ ଦୁନିଆରେ ଆଫଗାନା ନାମରେ ଜଣାଯାଆନ୍ତି। ଆଫଗାନିସ୍ତାନର ସବୁଠାରୁ ବଡ଼ ସହର ହେଲା ଏହାର ରାଜଧାନୀ କାବୁଲ। ଆଫଗାନ ଲୋକଙ୍କର ଆୟର ମୁଖ୍ୟ ସ୍ରୋତ ହେଲା କୃଷି, କିନ୍ତୁ ଏଠାରେ ତୈଳ ଓ ଗ୍ୟାସ୍ ପ୍ରଚୁର ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ସାରା ଦୁନିଆରେ ଆଫଗାନିସ୍ତାନର ଚର୍ଚ୍ଚା ହେଉଥିଲା, ଆଉ ଏହାର କାରଣ ହେଲା ତାଲିବାନଙ୍କର ଆଫଗାନିସ୍ତାନ ଉପରେ କବ୍ଜା କରିବା। ତାଲିବାନ ଆସିବା ପୂର୍ବରୁ ଆଫଗାନିସ୍ତାନ ଏତେ ଗରିବ ନଥିଲା, ବରଂ ଏହାର ବିକାଶ ହେଉଥିଲା। କିନ୍ତୁ ଯେବେଠାରୁ ଏହି ଦେଶରେ ତାଲିବାନୀ ଶାସନ ଆରମ୍ଭ ହୋଇଅଛି, ସେବେଠାରୁ ଏହି ଦେଶ ନିମ୍ନଗାମୀ ହେଉଅଛି। ଲୋକେ ଗୋଟେ ଓଳି ଖାଇସାରିବା ପରେ ଆଗାମୀ ସମୟ ପାଇଁ ଛଟପଟ ହେଉଛନ୍ତି। ଏହି ଦେଶରେ ଆତଙ୍କବାଦ ଏପରି ପାଦ ଥାପିଛନ୍ତି କି ଲୋକଙ୍କର ଘରୁ ବାହାରିବା ଓ ଉଚ୍ଚ ସ୍ୱରରେ କଥା ହେବା ତ ଯେପରି ଏକ ପ୍ରକାର ସଜା ହୋଇଯାଇଅଛି। ଦେଶରେ ଶିକ୍ଷା ବ୍ୟବସ୍ଥାର ଶୋଚନୀୟ ପରିସ୍ଥିତି ହୋଇଗଲାଣି। ଆପଣମାନଙ୍କୁ କହି ରଖେ, ଏହି ଦେଶର ଲୋକ ସଂଖ୍ୟା ପାଖାପାଖି 4 କୋଟି ଅଟେ। କିଛି ତଥ୍ୟ ହିସାବରେ ଏହି ଦେଶରେ 40 ପ୍ରତିଶତରୁ ଅଧିକ ଲୋକ ଏମିତି ଅଛନ୍ତି ଯିଏ ଦିନକୁ ସଠିକ୍ ଭାବରେ 70 ଟଙ୍କା ମଧ୍ୟ ରୋଜଗାର କରିପାରନ୍ତି ନାହିଁ। ଆଫଗାନିସ୍ତାନର ଜିଡିପି ମୁଣ୍ଡ ପିଛା ମାତ୍ର 369 ୟୁଏସ୍ ଡଲାର ଅଟେ। ନମ୍ବର 2, ତାଜିକିସ୍ତାନ। 14,380 କିଲୋମିଟର କ୍ଷେତ୍ରଫଳରେ ବ୍ୟାପ୍ତ ଏହି ଦେଶରେ 97.5 ଲକ୍ଷ ପାଖାପାଖି ଲୋକ ବସବାସ କରୁଛନ୍ତି। ତାଜିକିସ୍ତାନରେ କୃଷି କହିଲେ ପରିବା, ଫଳ, ଧାନ ଓ କପା ଚାଷ ବହୁତ ହୋଇଥାଏ, କିନ୍ତୁ ଆଜି ମଧ୍ୟ ଏହି ଦେଶର ଲୋକ ଟେକ୍ନୋଲୋଜି ଅପେକ୍ଷା ଛେଳି ମେଣ୍ଢା ପାଳନ କରିବାରେ ବିଶ୍ୱାସ ରଖିଥାନ୍ତି। ଏକ ସମୟରେ ଏହି ଦେଶ ସୋଭିଏତ ସଂଘର ଗୋଲାମୀ କରୁଥିଲା, କିନ୍ତୁ 1991ରେ ଏହି ଦେଶରେ ସ୍ୱାଧୀନତାର ଡେଙ୍ଗୁରା ବାଜିଲା। ସୋଭିଏତ ସଂଘ ଏଠାରେ ପ୍ରାୟ 72 ବର୍ଷ ନିଜର ଶାସନ ଚଳେଇଥିଲା, ଆଉ ଯେବେ ଏହି ଦେଶ ସ୍ୱାଧୀନ ହେଲା ତ ଖୁଦ୍ ସୋଭିଏତକୁ ଲାଗିଲା କି ଏହି ଦେଶ ଅଧିକା ବିକାଶ କରିପାରିବ ନାହିଁ, ଆଉ ସେମିତି ମଧ୍ୟ ହେଲା। ଏହି ଦେଶ ପାଖାପାଖି 90 ପ୍ରତିଶତ ଭାଗ ପାହାଡ଼ ପର୍ବତରେ ଘେରି ରହିଅଛି। ତାଜିକିସ୍ତାନର ଗରିବୀ ପାଇଁ ଏହି ଦେଶର ଗୃହଯୁଦ୍ଧ ମଧ୍ୟ ସାମିଲ ଅଛି, ଯେଉଁ କାରଣରୁ ଦେଶର ଇକୋନୋମି ଏପରି ନିମ୍ନଗାମୀ ହୋଇଅଛି ଆଜି ପର୍ଯ୍ୟନ୍ତ ଉପରକୁ ଉଠିପାରୁନାହିଁ। ତାଜିକିସ୍ତାନକୁ କମଜୋର କରିବା ପଛରେ ଆତଙ୍କବାଦର ମଧ୍ୟ ବହୁତ ବଡ଼ ହାତ ଅଛି। ଏବେ ଦେଖିବା ଏହାର ଜିଡିପି ମୁଣ୍ଡ ପିଛା 897 ୟୁଏସ୍ ଡଲାର ଅଟେ। ଏସିଆର ଟପ୍ 5 ଗରିବ ଦେଶମାନଙ୍କ ମଧ୍ୟରୁ ତୃତୀୟ ସ୍ଥାନରେ ଆସୁଅଛି ୟମନ। ପାଖାପାଖି 3.1 କୋଟି ଜନସଂଖ୍ୟା ବିଶିଷ୍ଟ ଏସିଆର ଏହି ଦେଶର ପରିସ୍ଥିତି ଅତି ଗମ୍ଭୀର, କାହିଁକିନା ତଥ୍ୟ କହେ ଏଠାରେ ଲୋକଙ୍କର ବାର୍ଷିକ ମୁଣ୍ଡ ପିଛା ଆୟ 702 ୟୁଏସ୍ ଡଲାର ମାତ୍ର। ଏକ ସମୟ ପୂର୍ବରୁ ୟମନ ମଧ୍ୟ ଅନ୍ୟ ଦେଶ ଭିତରେ ଥିଲା, କିନ୍ତୁ ସ୍ୱାଧୀନତା ପରେ ମଧ୍ୟ ଏହି ଦେଶ ଗୋଟିଏ ହୋଇ ରହିପାରିଲା ନାହିଁ, ଯିଏ ଦୁଇ ଭାଗରେ ବିଭକ୍ତ ହୋଇଗଲା, ଯାହା ସାଉଥ ୟମନ ଓ ନର୍ଥ ୟମନ ଭାବରେ ସାମ୍ନାକୁ ଆସିଲା। ୟମନର ଦୁଇ ଗୋଷ୍ଠୀରେ ଭାଗ ହୋଇଯିବା କାରଣରୁ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ସମୟ ସମୟରେ ଯୁଦ୍ଧ ଲାଗୁଅଛି, ଆଉ ଏହି ଯୁଦ୍ଧ କାରଣରୁ ଦେଶର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେଉଅଛି। ଏହି ଦେଶରେ ଆପଣଙ୍କୁ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଗରିବୀ ଦେଖିବାକୁ ମିଳିବ। ୟମନ ଦେଶରେ ମହିଳାମାନଙ୍କର ଅବସ୍ଥା ମଧ୍ୟ କିଛି ଭଲ ନାହିଁ। ନା ତ ସେମାନଙ୍କୁ କିଛି କହିବାର ସ୍ୱାଧୀନତା ଅଛି, ନା କିଛି କରିବାର। ଆଜିକା ସମୟରେ ଏହି ଦେଶରେ ପ୍ରାୟ 3 କୋଟି ଲୋକ ରହୁଛନ୍ତି, ଯାହାକି ଏହି ଦେଶର ଜିଡିପି 28.1 ବିଲିୟନ ଡଲାର ଅଟେ। ଆଉ ପ୍ରତି ମୁଣ୍ଡ ପିଛା ଆୟ 871 ୟୁଏସ୍ ଡଲାର ଅଟେ। ନମ୍ବର 4, ଉତ୍ତର କୋରିଆ। ବନ୍ଧୁଗଣ, ଏହା ହୋଇପାରିବ ନାହିଁ କି କେହି କେବେ ଏହାର ନାଁ ଶୁଣି ନଥିବେ, କାରଣ ଯେବେ ବି ଦୁନିଆରେ ଏକଛତ୍ରବାଦ ଶାସକର କଥା ଉଠେ ତ ଲିଷ୍ଟର 1 ନମ୍ବର ସ୍ଥାନରେ ନର୍ଥ କୋରିଆର ନାମ ହିଁ ରହିଥାଏ। ଆଉ ଏହି ଦେଶକୁ ଏଠାକାର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପାଇଁ ହିଁ ଜଣାଯାଏ। ଆଉ ଏହି ଏକଛତ୍ରବାଦ ଶାସନ କାରଣରୁ ଦେଶ ଆଜି ଗରିବୀରେ ପହଞ୍ଚିଛି। ଆଉ ଏହି ଗରିବୀର ପ୍ରଭାବ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଉପରେ ପଡ଼େ ନାହିଁ। ଏଠାର ଗରିବୀ, ବେକାରୀ ସମସ୍ୟାର କିଛି ବି ଅଭାବ ନାହିଁ। ଗରିବୀର ମୂଳ କାରଣ ହେଲା ଏଠାକାର ସରକାରଙ୍କର ଅବହେଳା, କାହିଁକି ନା ଦେଶକୁ ଯାହା ବି ପଇସା ଆସିଥାଏ, ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏହାକୁ ଲୋକଙ୍କର ବିକାଶ ଅପେକ୍ଷା ଅଧିକ ଯୁଦ୍ଧାସ୍ତ୍ର ଓ ଆର୍ମି ଉପରେ ହିଁ ଖର୍ଚ୍ଚ କରିଥାନ୍ତି। ସେ ସବୁବେଳେ ଚିନ୍ତା କରିଥାନ୍ତି କି କେହି ତାଙ୍କ ଉପରେ ଆକ୍ରମଣ କରି ନ ଦେଉ। ଏଇଥିପାଇଁ ସେ ନିଜ ଦେଶର ସିକ୍ୟୁରିଟି ସିଷ୍ଟମକୁ ବହୁତ ଟାଇଟ୍ ରଖିଥାନ୍ତି। ଆପଣ ଜାଣି ରଖନ୍ତୁ କି ଏହି ଦେଶର ଇକୋନୋମି ଏତେ ସଶକ୍ତ ଯେ କୌଣସି ବି ସମୟରେ ଚୁରମାର ହୋଇଯାଇପାରେ। ଆଜିକା ସମୟରେ ଉତ୍ତର କୋରିଆରେ ପାଖାପାଖି 2.6 କୋଟି ଲୋକ ବସବାସ କରୁଛନ୍ତି। ଏହାର ଗରିବୀର ଗୋଟିଏ କାରଣ ଏହା ବି ହୋଇପାରେ କି ଏଠାକାର ଲୋକଙ୍କର ଚାକିରି ଠାରୁ ଆରମ୍ଭ କରି ରହିବା, ଖାଇବା ପରି ପ୍ରତ୍ୟେକ ଜିନିଷର ହିସାବ ଏଠାକାର ସରକାର ରଖିଥାନ୍ତି। ଦେଶରେ ନାହିଁ ତ ଆଜି ଲୋକଙ୍କ ପାଖରେ ପସନ୍ଦର ଖାଦ୍ୟ ଖାଇବାର ଅଛି ନା ପିନ୍ଧିବାକୁ, ଏପରିକି ରହିବା ପାଇଁ ମଧ୍ୟ ଏଠାରେ ସରକାରଙ୍କର ଆଦେଶ ମାନିବାକୁ ପଡ଼ିଥାଏ। ଏଥିପାଇଁ ଟ୍ୟାକ୍ସ ମଧ୍ୟ ବହୁତ ଭଲ ଭାବରେ ଅସୁଲ କରାଯାଏ। ଏଠାକାର ଯୁବଗୋଷ୍ଠୀ ଉଚ୍ଚଶିକ୍ଷିତ ଅଟନ୍ତି, କିନ୍ତୁ ରୋଜଗାର ପାଇଁ ଅନ୍ୟ ଦେଶକୁ ଯାଇପାରିବେ ନାହିଁ, କାରଣ ଏଠାରେ ସେମାନଙ୍କୁ ଏହାର ଅନୁମତି ମିଳେ ନାହିଁ। ଆଉ ନର୍ଥ କୋରିଆରେ ନିଜର ପରିଶ୍ରମ ହିସାବରେ ସେମାନଙ୍କୁ ପଇସା ମଧ୍ୟ ମିଳେ ନାହିଁ। ଏହି କାରଣରୁ ଏଠାରେ କିଛି ବିଲ୍ଡିଂ ବ୍ୟତୀତ ଲୋକଙ୍କର ଛୋଟ ଛୋଟ ଭଙ୍ଗାତୁଟା ଘର ଦେଖିବାକୁ ମିଳିଥାଏ। ଲୋକଙ୍କୁ ଅନାହାର ଭଳି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। କଥା ଆସେ ନର୍ଥ କୋରିଆର ନୋମିନାଲ ଜିଡିପିର, ତ 32 ବିଲିୟନ ୟୁଏସ୍ ଡଲାର ଅଟେ। ନମ୍ବର 5, ସିରିଆ। ବନ୍ଧୁଗଣ, ଏସିଆର ଟପ୍ 5 ଗରିବ ଦେଶମାନଙ୍କ ମଧ୍ୟରେ ସାମିଲ ହୋଇସାରିଥିବା ସିରିଆ ଆଜି ବହୁତ ଖରାପ ପରିସ୍ଥିତିରେ ଚାଲୁଅଛି। ଯଦି ଆପଣ ଜାଣିନଥିବେ ତ କହି ରଖେ କି ସିରିଆରେ କିଛି ଦିନ ପୂର୍ବରୁ ଏକ ଭୟାନକ ଭୂକମ୍ପ ଆସିଥିଲା, ଯାହା ଏହି ଦେଶକୁ ଧ୍ୱଂସାଭିମୁଖୀ କରିଦେଇଥିଲା। ସେଠାକାର ଲୋକଙ୍କ ମୃତ୍ୟୁ ସଂଖ୍ୟା କ୍ରମାଗତ ବଢ଼ିବାକୁ ଲାଗିଲା। ଗୋଟେ ପଟେ ଏଠାକାର ଲୋକ ଗରିବୀର ବୋଝ ବୋହି ବୋହି ନୟାନ୍ତ ହେଉଛନ୍ତି ତ ଅନ୍ୟପଟେ ଭୂକମ୍ପ ନିଆଁରେ ଘିଅ ଢାଳିବାର କାମ କରିଦେଲା। ସିରିଆର ଟୋଟାଲ ପପୁଲେସନ୍ ଆଜିକା ସମୟରେ ପାଖାପାଖି 1.8 କୋଟି ଅଟେ। ଦେଶର ଜନସଂଖ୍ୟାର ପ୍ରାୟ 80ରୁ 90% ପପୁଲେସନ୍ ଗରିବୀର ସୀମାରେଖା ତଳେ କାଳାତିପାତ କରୁଛନ୍ତି। ପରିସ୍ଥିତି ଆହୁରି ଗମ୍ଭୀର ହୋଇଗଲା ଯେବେ 1920ରେ ଫ୍ରାନ୍ସ ଏହି ଦେଶରେ ନିଜର ଆଧିପତ୍ୟ ବିସ୍ତାର କଲା। କିନ୍ତୁ ସିରିଆକୁ ଗୁଲାମୀ ପସନ୍ଦ ହେଲା ନାହିଁ ଏବଂ କଠିନ ପରିଶ୍ରମ ପରେ 1946ରେ ଶେଷରେ ସିରିଆ ସମ୍ପୂର୍ଣ୍ଣ ସ୍ୱାଧୀନ ହୋଇଗଲା। ସ୍ୱାଧୀନ ହେବା ପରେ ସିରିଆକୁ ଆଶାନୁରୂପ ପରିସ୍ଥିତିରେ ସୁଧାର ହେଲା ନାହିଁ, କାରଣ 2011 ପର୍ଯ୍ୟନ୍ତ ସିରିଆକୁ ଗୃହଯୁଦ୍ଧ କବଳିତ କରି ରଖିଥିଲା, ଯେଉଁ କାରଣରୁ ଲୋକେ ଗରିବୀ ଓ ଅନାହାରର ପଙ୍କ ମଧ୍ୟକୁ ଚାଲିଗଲେ। ଆଉ ଭଲରେ ବଞ୍ଚିବା ତ ଯେମିତି ସିରିଆର ଲୋକଙ୍କ ପାଇଁ ଏକ ସ୍ୱପ୍ନ ହୋଇ ରହିଗଲା। ଆଜି ଏହି ଦେଶରେ 60% ଲୋକ ଗରିବ ଅଛନ୍ତି। ଆପଣ ତ ଜାଣିଥିବେ, ଯେଉଁଠାରେ ରୋଜଗାର ନାହିଁ ସେଠାରେ ଗରିବୀର ସମସ୍ୟା ତ ବଢ଼ିବ ନିଶ୍ଚିତ। ସିରିଆର ନୋମିନାଲ ଜିଡିପି ପାଖାପାଖି 22 ବିଲିୟନ ୟୁଏସ୍ ଡଲାର ଅଟେ। ତ ବନ୍ଧୁଗଣ, ଏହା ଥିଲା ଏସିଆର ସବୁଠାରୁ 5ଟି ଗରିବ ଦେଶ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ଏହା ବ୍ୟତୀତ ଆଉ କିଛି ତଥ୍ୟ ଥିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।